हेलो एवरीवन, वेलकम टू माय चैनल। आई एम निहार रंजन नंद। तो क्लास टेन रो ए रिलेटेड टू गॉड रो पार्ट वन कंप्लीट हो सारीथिला। ई होजी पार्ट टू। जो माने पार्ट वन देखिन समय डिस्क्रिप्शन बॉक्स को चेक करो। डिस्क्रिप्शन रे पार्ट वन रो लिंक दिया है ची, ताव क्लिक करे की पार्ट वन देखिनियो। ठीक अछि, तो अबे मैं स्टार्ट करिबा पार्ट टू। ठीक अछि, गॉड ही रोट इफ यू डोंट हेल्प मी My family and I will go hungry this year. The God he wrote, he means Lencho, he माने Lencho, Lencho लिखला God, if you don't help me, जो तुम्हें मते सहाय्य न कर, my family and I will go hungry this year. मु एवं मोर परिवार एही वर्ष भोकरे रहिबु। I need 100 pesos in order to sow my field again. मोर field को बुनिया पाई पुणि थरे बुणिबा पई, सो माने बुणिबा मो फील्ड को पुणि थरे बुणिबा पई मते 100 pesos दरकार अछि। एंड टू लिव अंटिल द क्रॉप कम्स बिकॉज़ द हेल स्टॉर्म डॉट डॉट डॉट। तो अठी लेंचो लेखिला भगवान को पाखो को जो चिट्ठी लेखिला सेठी से तांको 100 pesos मागीथिला। केते मागीथिला ना 100 pesos, जा द्वारा कि से तार फील्ड को पुणि थरे बुणि पारिबो एवं तार क्रॉप आसिया पर्यंत पुणि थरे फसल आसिया पर्यंत से पुणि थरे बंची रही पारिबो। ठीक अछि, सेति पई से भगवान को पाखरु 70 pesos मागीथिला। ही रोट टू गॉड ऑन द एनवलप। से एनवलप उपरे आमे एनवलप जते लेटर लेखंती एनवलप उपरे गोटे एड्रेस लेखंती, किंतु एठी लेंचो लेखिथिला टू गॉड बोल लिखिथिला। जो एड्रेस थिला से गॉड को एड्रेस करिकि भगवान को पाख को लिखिथिला से चिट्ठी। पुट द लेटर इनसाइड, आउ से लेटर को भीतर रे भरी देला। एंड स्टिल ट्रबुल, एवं तथापि ता पाख बहुत ट्रबुल थिला, बहुत असुविधा थिला। से कोन कला वेंट टू टाउन, से टाउन को गल्ला। एट द पोस्ट ऑफिस ही प्लेस्ड ए स्टाम्प ऑन द लेटर। तो पोस्ट ऑफिस रे से कोन कला से लेटर ऊपर गोटे स्टाम्प से लगाई देला। एंड ड्रॉप इट इनटू द मेल बॉक्स, आउ ताको मेल बॉक्स भीतर से ताको पकाई देला। ठीक अछि, नेक्स्ट देखिबा। वन ऑफ द एम्प्लॉइज हु वाज ए पोस्टमैन। तो जणे एम्प्लॉइज मानको मध्यरु जणे, वन ऑफ द एम्प्लॉइज माने तांकर कर्मचारी मानको मध्यरु जणे, हु वाज ए पोस्टमैन जे कि जणे पोस्टमैन थिला। एंड ऑल्सो हेल्प्ड एट द पोस्ट ऑफिस, एवं से पोस्ट ऑफिस रे मध्य सहाय्य करूथिला। वेंट टू हिज बॉस लाफिंग हार्टिली। वेन टू हिज बॉस, से तार बॉस को पाख गला केमती गला लाफिंग हार्टिली, माने बहुत हसिकी से तार बॉस को पाख गला। एंड शोड हिम द लेटर टू गॉड, आउ तांकू भगवान पाख लेखाई ता लेटर को से देखेला। लेटर टू गॉड, भगवान पाख को लेखाई ता चिट्ठी को से देखेला। नेवर इन हिज कैरियर एज ए पोस्टमैन हाड ही नोन दैट एड्रेस। तो जणे पोस्टमैन हिसाब रे से केबे भी ता कैरियर रे से एपरी एड्रेस केबे भी देखि नथिला, जे किए भगवान को पाख को एड्रेस करिकि चिट्ठी लिखितो से केबे भी देखि नथिला। ठीक अछि, नेक्स्ट देखिबा। द पोस्टमास्टर, एटी पोस्टमास्टर कथा को आगला। द पोस्टमास्टर ए फैट एमी विल फेलो, आउ जो पोस्टमास्टर थिला से गोटे फैट लोक थिला, गोटे मोटा लोक थिला। एटी कहै छि ए फैट एमी विल फेलो। एटी एमी विल माने कौन, एमी विल मीन्स फ्रेंडली एंड प्लीजेंट, फ्रेंडली एंड प्लीजेंट बा जेटी सुशील थाए भल गुणर। फैट एंड एमिबुल फेलो से गोटे भल गुणर फैट आउट सुशील लोक थिला। ठीक अच्छे, अल्सो ब्रक आउट लाफिंग, से मध्य हसी हसी गड़गला। ब्रक आउट लाफिंग, से मध्य बहुत हसिला। बट अलमोस्ट इमिडिएटली, किंतु हठात कौन है हि टर्न सीरीयस, से सीरीयस हो गला। एंड टैपिंग द लेटर ऑन हिज डेस्क, आउटा डेस्क उपर से लेटर को से टैप कला। कमेंटेड, आउ से कहला बृत्ति देला कहला। व्हाट फेथ, कि विश्वास माने भगवान भारे कि विश्वास तार। आई विश आई हैड द फेथ ऑफ द मैन हु रोट दिस लेटर स्टार्टिंग ऑफ ए करेस्पोंडेंस विथ गॉड। तो से कहला आई विश मु इच्छा करूछि, आई विश आई हैड द फेथ ऑफ द मैन। तो मोर से लोक पाखरे विश्वास अछि जे हु रोट दिस लेटर, जे कि लेटर लिखिछि स्टार्टिंग ऑफ ए करेस्पोंडेंस विथ गॉड। करेस्पोंडेंस माने कौन, करेस्पोंडेंस माने एठी होछि आन आक्ट ऑफ राइटिंग लेटर्स, लेटर लिखिबार कला, जार भगवान पाखु लेटर लिखिबार कला अछि। ठीक अछि, मोर तापर विश्वास थिबा कथा से पोस्टमास्टर कहिला। सो इन ऑर्डर नॉट टू सेक द राइटर्स फेथ इन गॉड, सो इन ऑर्डर नॉट टू सेक द राइटर्स फेथ इन गॉड,
ତେଣୁ ଯିଏ ରାଇଟର ବା ଲେଖକ ଯିଏ ଲେଖିଛି ଚିଠି ସେ ଭଗବାନ ପାଖକୁ ତାର ବିଶ୍ୱାସକୁ ନ ଭାଙ୍ଗିବା ପାଇଁ ନଟ୍ ଟୁ ସେ ଇନ୍ ଅର୍ଡ଼ର ନଟ୍ ଟୁ ସେକ୍ ଦ ରାଇଟର୍ସ ଫେଥ୍ ଇନ୍ ଗଡ଼୍, ସେ ରାଇଟର ଭଗବାନଙ୍କ ପ୍ରତି ଥିବା ବିଶ୍ୱାସକୁ ନ ଭାଙ୍ଗିବା ପାଇଁ ଦ ପୋଷ୍ଟମାଷ୍ଟର କେମ୍ ଅପ୍ ୱିଥ୍ ଆନ୍ ଆଇଡ଼ିଆ। ତ ସେ ପୋଷ୍ଟମାଷ୍ଟର ମନକୁ ଗୋଟେ ଆଇଡ଼ିଆ ଆସିଲା, କ'ଣ ସେଇଟା? ଆନ୍ସର୍ ଦ ଲେଟର୍, ନା ସେ ଲେଟର ଉତ୍ତର ଦେବ। ଠିକ୍ ଅଛି, ସେ ଯେଉଁ ପୋଷ୍ଟମାଷ୍ଟର ଥିଲା ସେ କ'ଣ କରିବ? ସେ ଲେଟରର ଉତ୍ତର ନିଜେ ଦେବ। ବଟ୍ ହ୍ୱେନ୍ ହି ଓପନ୍ ଇଟ୍, କିନ୍ତୁ ସେ ଯେତେବେଳେ ତାକୁ ଖୋଲିଲା, ଇଟ୍ ୱାଜ୍ ଏଭିଡେଣ୍ଟ ଦ୍ୟାଟ୍ ଟୁ ଆନ୍ସର୍ ଇଟ୍ ହି ନିଡ଼େଡ୍ ସମଥିଂ ମୋର୍ ଦ୍ୟାନ୍ ଗୁଡ୍ ୱିଲ୍ ଇଙ୍କ୍ ଆଣ୍ଡ୍ ପେପର। କିନ୍ତୁ ସେ ଯେତେବେଳେ ଖୋଲିଲା ସେ ଲେଟରକୁ, ସେ ଜାଣିବାକୁ ପାଇଲା ଯେ ଏହି ଚିଠିର ଉତ୍ତର ଦେବାକୁ ହେଲେ ତାକୁ ଇଙ୍କ୍ ଆଉ ପେପର ଆଉ ଗୁଡ୍ ୱିଲ୍, ଗୁଡ୍ ୱିଲ୍ ମାନେ କ'ଣ? ସଦିଚ୍ଛା ବା ତା ଶୁଭକାମନାକୁ ଛାଡ଼ିଦେଲେ, ଆଉ ଇଙ୍କ୍ ଆଉ ପେପରକୁ ଛାଡ଼ିଦେଲେ, କିଛି ମାନେ କାଗଜ ଆଉ ଇଙ୍କ୍କୁ ଛାଡ଼ିଦେଲେ, ଗୁଡ଼ୁଲକୁ ଛାଡ଼ିଦେଲେ, ତାକୁ ଆଉ କିଛି ମଧ୍ୟ ଦେବାକୁ ପଡ଼ିବ। ଠିକ୍ ଅଛି, ଆଉ କିଛି ମଧ୍ୟ ଦରକାର କରୁଛି ଏ ଚିଠି, କ'ଣ ସେଇଟା? ନା କିଛି ମନି ସେ ଆସ୍ କରିଥିଲା, କ'ଣ ଗୁଡ଼ୁଲ ଆଉ ଇଙ୍କ୍ ପେପର ହେଇଯିବ କି? ନା। ବଟ୍ ହି ଷ୍ଟକ୍ ଟୁ ହିଜ୍ ରିଜଲ୍ୟୁସନ୍, ହି ଆସ୍କ ଫର୍ ମନି ଫ୍ରମ୍ ହିଜ୍ ଏମ୍ପ୍ଲୟିଜ୍। କିନ୍ତୁ ସେ କ'ଣ କଲା? ଏଠି କୁହାଗଲା ବଟ୍ ହି ଷ୍ଟକ୍ ଟୁ ହିଜ୍ ରିଜଲ୍ୟୁସନ୍। ରିଜଲ୍ୟୁସନ୍ ମିନ୍ସ କ'ଣ? ନା ଫାର୍ମ ଡିସିସନ୍, ଦୃଢ଼ ଇଚ୍ଛା ବା ଦୃଢ଼ ସଂକଳ୍ପ। ଠିକ୍ ଅଛି, ବଟ୍ ହି ଷ୍ଟକ୍ ଟୁ ହିଜ୍ ରିଜଲ୍ୟୁସନ୍, କିନ୍ତୁ ସେ ତାର ଦୃଢ଼ ସଂକଳ୍ପ ବା ଦୃଢ଼ ଇଚ୍ଛା ଶକ୍ତିରେ ସେ ରହିଲା। ହି ଆସ୍କ୍ଡ ଫର୍ ମନି ଫ୍ରମ୍ ହିଜ୍ ଏମ୍ପ୍ଲୟିଜ୍, ତାର ଏମ୍ପ୍ଲୟିଜ୍ ମାନଙ୍କ ଠାରୁ ବା ତାର ଅଫିସର କର୍ମଚାରୀମାନଙ୍କ ଠାରୁ ସେ କିଛି ପଇସା ମାଗିଲା। ହି ହିମ୍ସେଲ୍ଫ ଗେଭ୍ ପାର୍ଟ ଅଫ୍ ହିଜ୍ ସାଲାରୀ, ଆଉ ସେ ନିଜେ ତାର ସାଲାରୀରୁ କିଛି ଅଂଶ ମଧ୍ୟ ଦାନ କଲା। ଆଣ୍ଡ ସେଭରାଲ୍ ଫ୍ରେଣ୍ଡସ୍ ଅଫ୍ ହିଜ୍ ୱାର୍ ଅବ୍ଲିକ୍ ଟୁ ଗିଭ୍ ସମଥିଂ ଫର୍ ଆନ୍ ଆକ୍ଟ ଅଫ୍ ଚାରିଟି, ଆଉ ତାର କେତେଜଣ ସାଙ୍ଗ, ତାଙ୍କର କେତେଜଣ ସାଙ୍ଗ ମଧ୍ୟ କ'ଣ କଲେ? ଆନ୍ ଆକ୍ଟ ଅଫ୍ ଚାରିଟି ମାନେ କ'ଣ? ପରୋପକାର କାର୍ଯ୍ୟକୁ କୁହାଯାଏ ଆନ୍ ଆକ୍ଟ ଅଫ୍ ଚାରିଟି। ଆନ୍ ଆକ୍ଟ ଅଫ୍ ଚାରିଟି ମାନେ ହେଉଛି ପରୋପକାର କାର୍ଯ୍ୟ, ହେଲ୍ପଫୁଲ୍ ନେଚର୍। ଠିକ୍ ଅଛି, ତ ଯେଉଁ ପରୋପକାରୀ କାର୍ଯ୍ୟ ପାଇଁ ତାର କିଛି ସାଙ୍ଗମାନେ ମଧ୍ୟ ଅନୁରୋଧ କ୍ରମେ କିଛି ଟଙ୍କା ଦାନ କଲେ। ଠିକ୍ ଅଛି, ଇଟ୍ ୱାଜ୍ ଇମ୍ପସିବୁଲ୍ ଫର୍ ହିମ୍ ଟୁ ଗ୍ୟାଦର୍ ଟୁଗେଦର୍ ଦ 100 pesos, ଇଏ ତା ପାଇଁ ଅସମ୍ଭବ ଥିଲା ଯେ ଏକାବେଳକେ ଏତେ ସବୁ 100 peso ଗ୍ୟାଦର କରିବା ତା ପାଇଁ ଅସମ୍ଭବ ଥିଲା। ସୋ ହି ୱାଜ୍ ଏବୁଲ୍ ଟୁ ସେଣ୍ଡ ଦ ଫାର୍ମର ଓନ୍ଲି ଏ ଲିଟିଲ୍ ମୋର୍ ଦେନ୍ ହାଫ୍, ତେଣୁ ସେ ଫାର୍ମର ପାଖକୁ ଅଧାରୁ କିଛି ଅଧିକ ପଠାଇବାରେ ସମର୍ଥ ହୋଇପାରିଲା। ସେ ଯେ ଅଧିକା ପଠାଇ ପାରିଲାନି, ଓନ୍ଲି ଏ ଲିଟିଲ୍ ମୋର୍ ଦେନ୍ ହାଫ୍, ଅଧାରୁ ଅଧିକ ସେ ପଠାଇଲା। ହି ପୁଟ୍ ଦ ମନି ଇନ୍ ଆନ୍ ଏନ୍ଭଲପ୍, ଆଉ ସେ ଟଙ୍କାକୁ ଗୋଟେ ଏନ୍ଭଲପ୍ରେ ରଖିଲା, ଆଡ୍ରେସ୍ ଟୁ ଲେଞ୍ଚୋ ଆଣ୍ଡ ୱିଥ୍ ଇଟ୍ ଏ ଲେଟର୍ କଣ୍ଟେନିଂ ଓନ୍ଲି ଏ ସିଙ୍ଗଲ୍ ୱାର୍ଡ ଆଜ୍ ସିଗ୍ନେଚର୍ ଗଡ଼। ତ ସେ ଲେଞ୍ଚୋକୁ ଆଡ୍ରେସ୍ କରିକି ସେଇଟା ଲେଖିଲା, ଲେଞ୍ଚୋ ଆଡ୍ରେସ୍ରେ ସେଇଟା ଲେଖିଲା, ଆଣ୍ଡ ୱିଥ୍ ଇଟ୍ ଏ ଲେଟର୍ କଣ୍ଟେନିଂ, ଆଉ ତା ଭିତରେ ଗୋଟେ ଲେଟର୍ ଥିଲା, ଓନ୍ଲି ଏ ସିଙ୍ଗଲ୍ ୱାର୍ଡ ଆଜ୍ ସିଗ୍ନେଚର୍, ଆଉ ସେ ଲେଟର୍ରେ ଗୋଟେ ମାତ୍ର ସିଙ୍ଗଲ୍ ୱାର୍ଡ ସିଗ୍ନେଚର୍ ହିସାବରେ ଥିଲା, ସିଗ୍ନେଚର୍ ଲେଖାହେଇଥିଲା ଗଡ଼, ଗଡ଼ ବୋଲି ସିଗ୍ନେଚର୍ କରାହେଇଥିଲା। ସେ ଲେଟର୍କୁ ସେ ଲେଞ୍ଚ ପାଖକୁ ପଠାଇଦେଲା। ଠିକ୍ ଅଛି, ଦ ଫଲୋଇଂ ସନ୍ଡେ ଲେଞ୍ଚୋ କେମ୍ ଏ ବିଟ୍ ଆର୍ଲିଅର୍ ଦେନ୍ ୟୁଜୁଆଲ୍। ତ ସେଦିନ ସନ୍ଡେରେ କ'ଣ ହେଲା, ଲେଞ୍ଚୋ ଟିକିଏ ଯେତିକି ଆଗୁଆ ଆସେ ଟିକିଏ ଆହୁରି ଆଗୁଆ ଆସିଥିଲା। ଟୁ ଆସ୍କ ଇଫ୍ ଦେୟାର ୱାଜ୍ ଏ ଲେଟର୍ ଫର୍ ହିମ୍, ଯେ ପଚାରିବା ପାଇଁ ଯେ ତା ପାଖକୁ କିଛି ଲେଟର୍ ଆସିଛି କି, ଏମିତି ପଚାରିବା ପାଇଁ ସେ ଟିକିଏ ଆଗୁଆ ଆସିଗଲା। ଇଟ୍ ୱାଜ୍ ଦ ପୋଷ୍ଟମ୍ୟାନ୍ ହିମ୍ସେଲ୍ଫ ହୁ ହ୍ୟାଣ୍ଡେଡ୍ ଦ ଲେଟର୍ ଟୁ ହିମ୍, ତ ପୋଷ୍ଟମ୍ୟାନ୍ ଯିଏ ଥିଲା ସେ ନିଜେ ସେ ପୋଷ୍ଟମ୍ୟାନ୍ କ'ଣ କଲା, ସେ ଲେଟର୍ ତାକୁ ହ୍ୟାଣ୍ଡେଡ୍ କଲା, ହସ୍ତାନ୍ତରିତ କଲା। ହ୍ୱାଇଲ୍ ଦ ପୋଷ୍ଟମାଷ୍ଟର ଏକ୍ସପେରିଏନ୍ସିଂ ଦ କଣ୍ଟେଟମେଣ୍ଟ ଅଫ୍ ଏ ମ୍ୟାନ୍, ଆଉ ଯେତେବେଳେ କି ସେ ଯେଉଁ ପୋଷ୍ଟମାଷ୍ଟର ଥିଲା ସେ କ'ଣ ଏକ୍ସପିରିଏନ୍ସ କରୁଥିଲା, କ'ଣ ଫିଲ୍ କରୁଥିଲା, ତୃପ୍ତ ଫିଲ୍ କରୁଥିଲା, କଣ୍ଟେଟମେଣ୍ଟ ଆତ୍ମତୃପ୍ତି ଅନୁଭବ କରୁଥିଲା। କ'ଣ ପାଇଁ ନା, ଅଫ୍ ଏ ମ୍ୟାନ୍ ହୁ ହ୍ୟାଜ୍ ପରଫର୍ମ ଏ ଗୁଡ୍ ଡିଡ୍, ସେ ନିଜକୁ ଭାବୁଥିଲା ମୁଁ ଗୋଟେ ଲୋକ, ମୁଁ ବହୁତ ଭଲ କାମ କରିଛି। ଠିକ୍ ଅଛି, ଏମିତି ଭାବିକି ସେ ଆତ୍ମତୃପ୍ତି ଅନୁଭବ କରୁଥିଲା। ଲୁକ୍ ଅନ୍ ଫ୍ରମ୍ ହିଜ୍ ଅଫିସ୍, ଆଉ ସେ ତାର ଅଫିସ୍ରୁ ଥାଇକି ଦେଖୁଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା, ଲେଞ୍ଚୋ ସୋଡ୍ ନଟ୍ ଦି ସ୍ଲାଇଟେ ସରପ୍ରାଇଜ୍, କିନ୍ତୁ ଲେଞ୍ଚୋ ଟିକିଏ ମଧ୍ୟ ଆଶ୍ଚର୍ଯ୍ୟ ହେଲା ନାହିଁ ଅନ୍ ସିଙ୍ଗ ଦ ମନି, ସେ ଟଙ୍କାକୁ ଦେଖିକି। ସଚ୍ ୱାଜ୍ ହିଜ୍ କନ୍ଫିଡେନ୍ସ, ତ ତାର କନ୍ଫିଡେନ୍ସ ମଧ୍ୟ ସେମିତି ଥିଲା। ବଟ୍ ହି ବିକେମ୍ ଏଙ୍ଗ୍ରି ହ୍ୱେନ୍ ହି କାଉଣ୍ଟେଡ୍ ଦ ମନି, କିନ୍ତୁ ସେ ତ ଚକିତ ଆଶ୍ଚର୍ଯ୍ୟକିତ ହେଲାନି, କିନ୍ତୁ ସେ କ୍ରୋଧିତ ହେଇଗଲା ଯେତେବେଳେ ମନିକୁ ସେ ଗଣିଲା, ପଇସାକୁ ସେ ଗଣିଲା। କ'ଣ ପାଇଁ ନା,
ସେ କହିଲା ଗଡ୍ କୁଡ୍ ନଟ୍ ହାଭ୍ ମେଡ୍ ଏ ମିଷ୍ଟେକ୍ ଭଗବାନ କେବେ ବି ଗୋଟେ ଭୁଲ କରିପାରିବେ ନାହିଁ ନର୍ କୁଡ୍ ହି ହାଭ୍ ଡେନାଇଡ୍ ଲେଞ୍ଚୋ ହ୍ୱାଟ୍ ହି ହାଡ୍ ରିକ୍ୱେଷ୍ଟେଡ୍ କେମିତି ଲେଞ୍ଚୋ ଯାହା ରିକ୍ୱେଷ୍ଟ କରିଥିଲା ଭଗବାନଙ୍କ ପାଖକୁ ପାଖରୁ ଭଗବାନ ତାହା ଲେଞ୍ଚୋକୁ ଦେବାରୁ କେବେ ବି ମନା କରିବେନି ଠିକ୍ ଅଛି କି ଭଗବାନ କେବେ ବି ଭୁଲ କରିପାରିବେନି ଯେତେବେଳେ ସେ ଟଙ୍କାକୁ ଗଣିଲା ସେତେବେଳେ ସେ କହିଲା କ'ଣ ପାଇଁ କ'ଣ ପାଇଁ ନା ଲେଞ୍ଚୋ ଯେଉଁ ମନି ରିକ୍ୱେଷ୍ଟ କରିଥିଲା 100 ପେସୋ ରିକ୍ୱେଷ୍ଟ କରିଥିଲା କିନ୍ତୁ ତା ପାଖରେ କେତେ ଟଙ୍କା ଥିଲା ଓନ୍ଲି 70 ପେସୋ ଥିଲା ଠିକ୍ ଅଛି ଇମିଡ଼ିଏଟଲି ଲେଞ୍ଚୋ ୱେଣ୍ଟ ଅଫ୍ ଟୁ ଦ ୱିଣ୍ଡୋ ହଠାତ୍ ଯେତେବେଳେ ଲେଞ୍ଚୋ କାଉଣ୍ଟ କଲା ମନି ଫୁଲ୍ ମନି ନାହିଁ ସେ କହିଲା ନା ଭଗବାନ କେହି ଭୁଲ କରିପାରିବେନି ଠିକ୍ ଅଛି ତ ସେ ଇମିଡ଼ିଏଟଲି କ'ଣ କଲା ଲେଞ୍ଚୋ ୱିଣ୍ଡୋ ପାଖକୁ ଗଲା ଝରକା ପାଖକୁ ଗଲା ଆସ୍କ ଫର୍ ପେପର୍ ଆଣ୍ଡ ଇଙ୍କ ଆଉ ସେ କିଛି ପେପର୍ ଆଉ ଇଙ୍କ ମାଗିଲା ଠିକ୍ ଅଛି ଅନ୍ ଦି ପବ୍ଲିକ୍ ରାଇଟିଂ ଟେବୁଲ୍ ଯେଉଁଠି ପବ୍ଲିକ୍ ଲେଖନ୍ତି ବା ଲୋକମାନେ ଗୋଟେ ରାଇଟିଂ ଟେବୁଲ୍ ଥାଏ ଟେବୁଲ୍ରେ ପୋଷ୍ଟ ଅଫିସ୍ରେ ଲେଖନ୍ତି ତ ପବ୍ଲିକ୍ ରାଇଟିଂ ଟେବୁଲ୍ ଉପରେ ସେ ଲେଖିବା ଆରମ୍ଭ କଲା ହି ଷ୍ଟାର୍ଟେଡ୍ ଟୁ ରାଇଟ୍ ସେ ଲେଖିବା ଆରମ୍ଭ କଲା ୱିଥ୍ ମୋଚ୍ ରିଙ୍କଲ୍ ଅଫ୍ ହିଜ୍ ବ୍ରୋ କଜ୍ ବାଇ ଦ ଏଫର୍ଟ ହି ହାଡ୍ ଟୁ ମେକ୍ ଟୁ ଏକ୍ସପ୍ରେସ୍ ହିଜ୍ ଆଇଡ଼ିଆ ଯେ ସେ ଚିନ୍ତା କରିକି ଲେଖିଲା ଆଉ ସେ ଚିନ୍ତା କରି ଲେଖିଲା ବେଳେ ତାର ଆଇବ୍ରୋ କ'ଣ ହେଇଯାଉଥିଲା ମୋଡ଼ି ହେଇଯାଇଥିଲା ତା ଆଇବ୍ରୋକୁ କ'ଣ କରି ରିଙ୍କିଲ୍ କରି ମୋଡ଼ିକି ସେ ଚିନ୍ତା କରିକି ଲେଖୁଥିଲା ୱେନ୍ ହି ଫିନିଶ୍ ଯେତେବେଳେ ସେ ଲେଖିବା ସାରିଲା ହି ୱେଣ୍ଟ ଟୁ ଦ ୱିଣ୍ଡୋ ସେ ଝରକା ପାଖକୁ ଗଲା ଟୁ ବାଏ ଏ ଷ୍ଟାମ୍ପ ଗୋଟେ ଷ୍ଟାମ୍ପ କିଣିବା ପାଇଁ ହ୍ୱିଚ୍ ହି ଲିକ୍ଡ ଆଣ୍ଡ ଦେନ୍ ଆଫିକ୍ସଡ୍ ଯେଉଁଟାକି ସେ ଚାଟିଲା ଏବଂ ତାକୁ ଆଫିକ୍ସ ମାନେ କ'ଣ ଲଟେଇ ଦେବା ଠିକ୍ ଅଛି ଏବଂ ତାକୁ ସେ ଲଟେଇ ଦେଲା ଟୁ ଦ ଏନ୍ଭଲଭ୍ ଏନ୍ଭଲଭ୍ ଉପରେ ୱିଥ୍ ଏ ବ୍ଲୋ ଅଫ୍ ହିଜ୍ ଫିଷ୍ଟ ଫିଷ୍ଟ ମାନେ ମୁଠା ମୁଠାରେ ବହୁତ ଜୋରରେ ବାଡ଼େଇକି ତାକୁ ଲଟେଇ ଦେଲା ଦ ମୋମେଣ୍ଟ ଦ ଲେଟର୍ ଫେଲ୍ ଇନ୍ ଟୁ ଦ ମେଲ୍ ବକ୍ସ ଏବଂ ଯେଉଁ ମୁହୂର୍ତ୍ତରେ ସେ ମେଲ୍ ବକ୍ସରେ ସେ ଲେଟର୍ ପଡ଼ିଲା ଦ ପୋଷ୍ଟମାଷ୍ଟର୍ ୱେଣ୍ଟ ଟୁ ଅପନ୍ ଇଟ୍ ପୋଷ୍ଟମାଷ୍ଟର୍ ତାକୁ ଖୋଲିବା ପାଇଁ ଗଲା ଇଟ୍ ସେଡ୍ ଗଡ୍ ଅଫ୍ ଦି ମନି ସରି ଇଟ୍ ସେଡ୍ ଏଠି କୁହାହେଇଥିଲା ଲେଟର୍ରେ କୁହାହେଇଥିଲା ଗଡ୍ କୁହାହେଇଥିଲା ଭଗବାନ ଅଫ୍ ଦି ମନି ଦ୍ୟାଟ୍ ଆଇ ଆସ୍କ ଫର୍ ଯେଉଁ ମନି ମୁଁ ତୁମକୁ ମାଗିଥିଲି ଓନ୍ଲି 70 ପେସୋ ରିଚ୍ ମି କେବଳ 70 ପେସୋ ମୋ ପାଖରେ ପହଞ୍ଚିଲା ସେଣ୍ଡ ମି ଦ ରେଷ୍ଟ ସିନ୍ସ ଆଇ ନିଡ଼୍ ଇଟ୍ ଭେରି ମଚ୍ ମୋତେ ତୁମେ ବାକି ପଇସା ଗୁଡ଼ା ପଠେଇ ଦିଅ ମୁଁ ଯେ 100 ପେସୋ ମାଗିଥିଲି ସେ ଲେଟର୍ ଲେଖିଥିଲା ଯେ ମୁଁ ଯେ 100 ପେସୋ ମାଗିଥିଲି ମୋ ପାଖରେ କେବଳ କେତେ ଟଙ୍କା ପହଞ୍ଚିଲା ନା 70 ପେସୋ ପହଞ୍ଚିଛି ଆଉ ବାକି ପଇସା ଗୁଡ଼ାକ ମୋ ପାଖକୁ ପଠେଇ ଦିଅ ସେଣ୍ଡ ମି ଦ ରେଷ୍ଟ ସିନ୍ସ ଆଇ ନିଡ଼୍ ଇଟ୍ ଭେରି ମଚ୍ ଯେହେତୁ ମୋର ତାହାର ବହୁତ ଜରୁରତ ଅଛି ବହୁତ ଦରକାର ଅଛି ତେଣୁ ମୋତେ ପଠେଇ ଦିଅ ବାକି ପଇସା ଗୁଡ଼ାକୁ ବଟ୍ ଡୋଣ୍ଟ ସେଣ୍ଡ ଇଟ୍ ଟୁ ମି ଥ୍ରୋ ଦି ମେଲ୍ କିନ୍ତୁ ଏହାକୁ ତୁମେ ଡାକ ଯୋଗେ ମେଲ୍ ମାନେ କ'ଣ ଡାକ କିନ୍ତୁ ତୁମେ ଏହାକୁ ଡାକ ଜରିଆରେ ପଠାଅନି ବିକଜ୍ ଦ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ଆର୍ ଏ ବଞ୍ଚ ଅଫ୍ କ୍ରୁକ୍ସ କାରଣ ଏଇ ଯେଉଁ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନେ ଅଛନ୍ତି ପୋଷ୍ଟ ଅଫିସ୍ କର୍ମଚାରୀ ମାନେ ଅଛନ୍ତି ସେମାନେ ଠକମାନେ ବଞ୍ଚ ଅଫ୍ କ୍ରୁକ୍ସ କ୍ରୁକ୍ସ ମାନେ କ'ଣ ଅସାଧୁ ଡିସ୍ଅନେଷ୍ଟ ପର୍ସନ୍ସକୁ କୁହାହେଉଛି କ୍ରୁକ୍ସ କ୍ରୁକ୍ସ ମାନେ କ୍ରୁକ୍ସର ମିନିଂ ହେଉଛି ଡିସ୍ଅନେଷ୍ଟ ପର୍ସନ୍ସ ଠିକ୍ ଅଛି ଏଇ ଯେଉଁ ପୋଷ୍ଟ ଅଫିସ୍ର ଏମ୍ପ୍ଲୟିଜ୍ ଅଛନ୍ତି ସେମାନେ ଡିସ୍ଅନେଷ୍ଟ ପର୍ସନ୍ ଅସାଧୁ ଲୋକମାନେ ଠିକ୍ ଅଛି ତାଙ୍କ ଯେଉଁ ପୋଷ୍ଟ ଅଫିସ୍ରେ ନ ପଠେଇକି ଡାଇରେକ୍ଟଲି ମୋ ପାଖକୁ ପଠେଇ ଦିଅ ବୋଲି ସେ ଭଗବାନଙ୍କୁ ରିକ୍ୱେଷ୍ଟ କଲା ଆଉ ଶେଷରେ ସେ ଲେଖିଲା ଲେଞ୍ଚୋ ଠିକ୍ ଅଛି ତ ଆମ ଚାପ୍ଟର କମ୍ପ୍ଲିଟ୍ ହେଇଗଲା ନେକ୍ସଟ ଟାଇମ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ ନେକ୍ସଟ ଟାଇମ୍ ମୁଁ ଏଇ ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର୍ ସେପାରେଟ୍ ଭିଡ଼ିଓରେ ଟୋଟାଲ୍ କ୍ୱେଶ୍ଚିନ୍ ଆନ୍ସର୍କୁ ମୁଁ ଲେଖିକି ତୁମକୁ ଏକ୍ସପ୍ଲେନ୍ କରିଦେବି ଠିକ୍ ଅଛି ଥ୍ୟାଙ୍କ ୟୁ ଭେରି ମଚ୍